ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେ ସମଭଗ୍ନାଂଶ ବା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ସର କିଛି ମଜାଦାର ଉଦାହରଣକୁ ଦେଖିଥିଲୁ। ଏହି ଭିଡିଓରେ ଆମେ ଆଉ କିଛି ମଜାଦାର ଉଦାହରଣ ଦ୍ୱାରା ଏହା ବିଷୟରେ ଆଉ କିଛି ଜାଣିବା। ଆଜି ରାଜୁ ଓ ବବ୍ଲୁ ଏକ ମଜାଦାର ଖେଳ ଖେଳୁଛନ୍ତି। ରାଜୁ ଏକ ଭଗ୍ନାଂଶ ବା ଫ୍ରାକ୍ସନ୍ ଲେଖିବ, ଏହାପରେ ସେ ସେହି ଭଗ୍ନାଂଶର ସମଭଗ୍ନାଂଶ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ର ତଳ ଅଙ୍କକୁ ଲେଖିବ ଓ ବବ୍ଲୁକୁ ଏହାର ଉପର ଅଙ୍କ ବାହାର କରିବାକୁ ହେବ। ରାଜୁ ପ୍ରଥମେ ଏହି ଭଗ୍ନାଂଶ ଲେଖିଲା। ବବ୍ଲୁ ଏହି ଭଗ୍ନାଂଶକୁ ଖୋଜିବାକୁ ଲାଗିଲା। ପିଲାମାନେ, କ'ଣ ତୁମେ ବବ୍ଲୁକୁ ସାହାଯ୍ୟ କରିପାରିବ? ରାଜୁ ଏହି ଭଗ୍ନାଂଶ ଲେଖିଲା। ଏଠାରେ ଦୁଇ ଏହି ସଂଖ୍ୟା ଦର୍ଶାଇଥାଏ ଯେ କୌଣସି ବସ୍ତୁକୁ କେତେ ଭାଗ କରାଯାଇଛି, ଏବଂ ଏକେ ଏହି ସଂଖ୍ୟା ଦର୍ଶାଇଥାଏ ଯେ ଆମେ ଏହି ଦୁଇ ଭାଗରୁ ଏକଟି ଭାଗ ନେଇଛୁ। ଅର୍ଥାତ୍, ଯଦି ଆମେ ଏହି ବୃତ୍ତକୁ ଦୁଇଟି ସମାନ ଭାଗରେ ବାଣ୍ଟିବା ଏବଂ ଏକ ଭାଗରେ ରଙ୍ଗ ଭରିବା, ତେବେ ବୃତ୍ତର ରଙ୍ଗୀନ ଭାଗକୁ ଆମେ ଭଗ୍ନାଂଶ ଭାବରେ ଏକେ ବିଭକ୍ତ ଦୁଇ ଏହି ପ୍ରକାର ଲେଖିପାରିବା। ଏବେ ଏହି ଭଗ୍ନାଂଶରେ ଆଠ ସଂଖ୍ୟା ଏହା ଦର୍ଶାଇଥାଏ ଯେକୌଣସି ବସ୍ତୁକୁ କେତେ ଭାଗ କରାଯାଇଛି। ଏହାକୁ ଆମେ ଏହି ପ୍ରକାରରେ ଗୋଟିଏ ସମାନ ବୃତ୍ତ କରି ତାହାକୁ ଆଠଟି ସମାନ ଭାଗରେ ବିଭକ୍ତ କରି ଦର୍ଶାଇପାରିବା। ଏବେ ଆମକୁ ଦେଖିବାକୁ ହେବ ଯେ ଏହି ଆଠଟି ଭାଗରୁ ଆମେ କେତେ ଭାଗ ନେବା, ଯଦ୍ୱାରା ପ୍ରଥମ ବୃତ୍ତର ଏକେ ବିଭକ୍ତ ଦୁଇ ଭାଗ ସମାନ ହେବ। ଯଦି ଆମେ ଏହାକୁ ଏମିତି ଉପରକୁ ଉପର ରଖି ଦେଖିବା, ତେବେ ଆମେ ଦେଖିପାରିବା ଯେ ଏହି ବୃତ୍ତର ଆଠଟି ଭାଗ ପ୍ରଥମ ବୃତ୍ତର ଦୁଇ ଭାଗ ସହ ସମାନ ଅଟେ, ଏବଂ ଏହି ବୃତ୍ତର ଚାରି ଭାଗ ପ୍ରଥମ ବୃତ୍ତର ଏକ ରଙ୍ଗୀନ ଭାଗ ସହିତ ସମାନ ଅଟେ। ଏଥିପାଇଁ ଆମେ ଏହି ବୃତ୍ତର ଚାରି ଭାଗରେ ରଙ୍ଗ ଭରିବୁ। ଏହିପରି ଆମକୁ ଆମର ସମଭଗ୍ନାଂଶ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ସର ଉପରର ଅଙ୍କ ଚାରି ମିଳିଗଲା। ଏହିପରି ଏକେ ବିଭକ୍ତ ଦୁଇ ଚାରି ବିଭକ୍ତ ଆଠର ସମାନ ହୋଇଗଲା। ରାଜୁର ଅନ୍ୟ ଭଗ୍ନାଂଶଟି ଏହିପରି। ପିଲାମାନେ, କ'ଣ ତୁମେ ଏହି ଭଗ୍ନାଂଶଟି କ'ଣ ହେବ କହିପାରିବ? ଆସ ଏହାକୁ ଅଲଗା ଭାବରେ ବ୍ୟବହାର କରି ଖୋଜିବା। ଆମେ ଏହି ଭଗ୍ନାଂଶକୁ ଏପରି ଏକ ପଟିକୁ ପାଞ୍ଚଟି ସମାନ ଭାଗରେ ବାଣ୍ଟ କରି ତାହାର ତିନି ଭାଗରେ ରଙ୍ଗ ଭରି ଦର୍ଶାଇପାରିବା। ଏବେ ଏହାର ସମତୁଲ୍ୟ ଭଗ୍ନାଂଶରେ ସମୁଦାୟ କେତେ ଭାଗ ଅଛି? ପନ୍ଦର। ଆସନ୍ତୁ ଏହି ପଟିର ସମାନ ଲମ୍ବାର ପଟି ଏହାର ଠିକ୍ ତଳେ କରିବା ଏବଂ ଏହାକୁ ସମାନ ପନ୍ଦର ଭାଗ କରିବା। ଏବେ ଯଦି ଆମେ ଏହି ପଟିକୁ ପ୍ରଥମ ପଟି ଉପରେ ଏହିପରି ଭାବରେ ରଖିବା, ତେବେ ଦେଖିବା ଯେ ଏହି ପଟିର ଭାଗ ପାଞ୍ଚଟିର ପ୍ରଥମ ଭାଗ ସହିତ ସମାନ ଅଟେ। କ'ଣ ଏବେ ତୁମେ କହିପାରିବ କି ଯେ ପନ୍ଦରରୁ କେତେ ଭାଗ ତଳପଟିର ତିନୋଟି ରଙ୍ଗୀନ ଭାଗର ସମାନ ଅଟେ? ଆସନ୍ତୁ ଦେଖିବା। ଆଜ୍ଞା, ହଁ, ନଅ ଭାଗ। ଏହିପରି ତିନି ବିଭକ୍ତ ପାଞ୍ଚ ନଅ ବିଭକ୍ତ ପନ୍ଦରର ସମାନ ହୋଇଗଲା। ରାଜୁର ଏହା ଶେଷ ଭଗ୍ନାଂଶ। ପିଲାମାନେ, କ'ଣ ତୁମେ ଏହି ଶେଷ ଭଗ୍ନାଂଶକୁ ଖୋଜିପାରିବ? ତୁମେ ଯଦି ଚାହଁ ଏହି ଭିଡିଓକୁ ପଜ୍ କରି ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତୁମେ ଏହାକୁ ବିଲକୁଲ ଠିକ୍ ଖୋଜିଛ। ଯଦି ଆମେ ଦୁଇଟି ସମାନ ଲମ୍ବାର ପଟି ନେବା ଏବଂ ସେଥିରୁ ଗୋଟିଏ ପଟିକୁ ତିନୋଟି ସମାନ ଭାଗରେ ବାଣ୍ଟିବା ଏବଂ ଦ୍ୱିତୀୟ ପଟିକୁ ବାର ସମାନ ଭାଗରେ ବାଣ୍ଟିବା, ଆଉ ଯେତେବେଳେ ଆମେ ଦ୍ୱିତୀୟ ପଟିକୁ ପ୍ରଥମ ପଟି ଉପରେ ରଖିବା, ତେବେ ଦେଖିବା ଯେ ପ୍ରଥମ ପଟିର ତିନି ଭାଗ ଦ୍ୱିତୀୟ ପଟିର ବାର ଭାଗ ସହ ସମାନ ଅଟେ।
ଏବଂ ଯଦି ଆମେ ଭଲ ଭାବରେ ଦେଖିବା ତେବେ ଦ୍ୱିତୀୟ ପଟିର ଆଠ ଭାଗ ପ୍ରଥମ ପଟିର ଦୁଇ ରଙ୍ଗୀନ ଭାଗ ସହ ସମାନ ଅଟେ। ଏହିପରି ଦୁଇ ବିଭକ୍ତ ତିନି ଆଠ ବିଭକ୍ତ ବାରର ସମାନ ଅଟେ। ତୁମ ସହାୟତା ଦ୍ୱାରା ବବ୍ଲୁ ରାଜୁର ସମସ୍ତ ଭଗ୍ନାଂଶକୁ ଖୋଜି ବାହାର କଲା। ଦେଖ ସେ ଖୁସିରେ କିପରି ନାଚୁଛି। ପିଲାମାନେ, ଏହି ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ସମଭଗ୍ନାଂଶ ବା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ସର ବିଷୟରେ ଅଧିକ ଜାଣିଲୁ।